ଦେବେ। ପ୍ରକାଶ ଭଟ୍ଟାଚାର୍ଯ୍ୟ, ଚିଫ୍ ମ୍ୟାନେଜର ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କେନ୍ଦ୍ରାପଡ଼ା ମୁଖ୍ୟ ଶାଖା। ରକ୍ତଦାନ ମହତଦାନ ଆଜି ଷ୍ଟେଟ୍ ବ୍ୟାଙ୍କ ମେନ୍ ବ୍ରାଞ୍ଚ ତରଫରୁ ରକ୍ତଦାନ ଚାଲିଛି, କ'ଣ କହିବେ ବିଷୟରେ? ଆକ୍ଚୁଆଲି ଏଇଟା ଆମର ପ୍ଲାନ୍ ଥିଲା ଯେ କମିଟିଙ୍କୁ ଦେଖେଇକି ଆମେ ଏଇଟା ବଡ଼ ଧରଣର ରକ୍ତଦାନ ଶିବିର କରିବୁ। କାରଣ ଲାଷ୍ଟ 2 years ଧରି କ'ଣ ହେଇଥିଲା ନା ଯେଉଁ କୋଭିଡ଼ ପାଇଁ ଲୋକଙ୍କୁ ଆମେ ମନା କରୁଥିଲୁ କି ଲୋକ ବି ଆଭଏଡ଼ କରୁଥିଲେ, ଯେହେତୁ କୋଭିଡ଼ ଆମର ହେଇଛି ବୋଲି। ତ ବର୍ତ୍ତମାନ ଆକ୍ଚୁଆଲି ଯଦି କୋଭିଡ଼ ଆଉ ସେମିତି ନାହିଁ, ତ ଆମେ ଭାବିଲୁ ନାହିଁ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା, ସେଥିରେ ମ୍ୟାକ୍ସିମମ୍ ଆମେ ଯେତେ ହେବ କଣ୍ଟ୍ରିବ୍ୟୁସନ୍ କରିବା। ଆମ ଷ୍ଟାଫ୍ ମାନେ ଏଥିରେ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି, ବାହାର ଆମର ଯେଉଁ କଷ୍ଟମର୍ ମାନେ ଅଛନ୍ତି ଆମେ ବି ସେମାନଙ୍କୁ କରୁଛୁ, ସେମାନେ ସ୍ୱଚ୍ଛତା ଭାବରେ ଆସି କଣ୍ଟ୍ରିବ୍ୟୁଟ୍ କରୁଛନ୍ତି। ଆଉ ମୁଁ ତ ସମସ୍ତଙ୍କୁ ରିକ୍ୱେଷ୍ଟ କରି ସମସ୍ତେ ରକ୍ତଦାନ କରନ୍ତୁ, କାହିଁକିନା ଆପଣ ଯୁଆଡ଼େ ଯାହା କରନ୍ତୁ, ପଛେ ମନ୍ଦିର ଯାଆନ୍ତୁ, ମସଜିଦ୍ ଯାଆନ୍ତୁ, ଚର୍ଚ୍ଚ ଯାଆନ୍ତୁ, କିନ୍ତୁ ସବୁଠୁ ବଡ଼ ଧର୍ମ କାର୍ଯ୍ୟ ହେଉଛି ରକ୍ତଦାନ। ଏଥିରେ କ'ଣ ନା ଆମେ କାହାର ଗୋଟେ ଜୀବନ ସେଭ୍ କରିପାରିବୁ। ବର୍ତ୍ତମାନ କେତେ ୟୁନିଟ୍ ବ୍ଲଡ଼ କହିସାରିଲେ? ପାଖାପାଖି 55 ଭଳିଆ ହେଇଗଲାଣି। କେତେ ଆପଣ ଟାର୍ଗେଟ୍ ରଖିଛନ୍ତି? ଟାର୍ଗେଟ୍ କରିଦେଇଥିଲା, ଯେହେତୁ ତାଙ୍କର ଟାଇମ୍ ଟିକେ ରହୁଛି 45 ଭିତରେ, ତ ବେଶୀ ନ ହେଇପାରେ। ଷ୍ଟିଲ୍ ଆମେ ଆ ଉପରେ ଆଉ ଗୋଟେ ପ୍ଲାନ୍ କରୁଛୁ 3-4 ମାସ ପରେ, ସେଇଟା ମାନେ ଫୁଲ୍ ସକ୍ସେସ୍ କରିବୁ, ଏଇଟା ଆଶା। ଧନ୍ୟବାଦ।